କହିଦିଅ ତମେ ତାକୁ କ୍ଷୀରରେ ବିଷ ଦେଇଛ। କାହିଁକି ଚୁପ ହେଇ ଠିଆ ହେଇଛ? କୁହ, କହିଦିଅ। ହଁ ମୁଁ ମିଶେଇ ଦେଇଥିଲି, କିନ୍ତୁ ବିଷ ନୁହଁ, ପୋକ ମରା ଔଷଧ। ସେ ଶଳା ମୁଣ୍ଡ ଠେଇ ପୋକ ଚଢ଼ିଗଲେ, ସେଇ ପୋକ ମାରିବା ପାଇଁ ମୁଁ ପୋକ ମରା ଔଷଧ ମିଶେଇ ଦେଇଥିଲି, ବୁଝିଲ? शाबाश बेटा। ତ ବାଳ ସାବାସ। ଶଳା ସିଏ ସାଡ଼େ ଗଲାଣି, ମୋ ଗାଡ଼ିରେ ଆସି କିଳା ପଶିବାକୁ ବସି ମତେ ସାବାସ ଜଣଉଛି, ଯାଉଛି ଏଠି ଦୌଡ଼ି। ମୁଁ ରାଗିଲି ଆଉ ତମେ ବି ରାଗିଗଲ। ଆଉ ତୁ ଏକୁଟିଆ ଲଙ୍କା ଖାଇଛୁ, ତୁ ରାଗିବୁ। ମୁଁ ଆଉ ରାଗି ପାରିବିନି, ମୁଁ ବି ରାଗିବି। ତୁ ରାଗିଛୁ ମାନେ ମୁଁ ବି ରାଗିବି। ଯାହା ହବ ଦେଖାଯିବ। ଏଠି ମନେଇବ କିଏ? କିଛି ବାଳ ମନା ହୋଇ ନାହିଁ, ତୁ ସେମିତି ରାଗିଥା। ତୁ ରାଗିଲେ ମୋର ବାଳ ବି ଫରକ ପଡ଼ିବନି। ମୁଁ ଚୁପ୍ ଆଉ ତମେ ବି ଚୁପ୍, ତ ଏଠି ବୁଝେଇବ କିଏ? କିଛି ବାଳ ବୁଝାବୁଝି ନାହିଁ, ମୁଁ ଠିକ ବୁଝି ଯାଇଛି। ଆଜି ଝଗଡ଼ା ହେଇଛି, କାଲି ସମ୍ପର୍କ ଭାଙ୍ଗିଛି। ଭାଙ୍ଗି ଯାଉ ସେ ସମ୍ପର୍କ, ଏଭଳିଆ ବାଳ ସମ୍ପର୍କ ମୋର ଦରକାର ନାହିଁ। ମୁଁ କୋଉଠି ଯଦି ବାଟରେ ଯାଉଥିବି, ଗୋଟେ ଝିଅଟେ ଯାଉଥିବ, ମୁଁ ଅନେଇବି ନା କଣ କରିବି? ପଚାରିବ କାହିଁକି ଅନେଇଲ? ମୁଁ ଟିକେ ଇନଷ୍ଟା ଚଲାଉଥିବି, ଝିଅର ଯଦି ଫଟୋ ଆସିବ ମୁଁ ଟିକେ ଲାଇକ୍ ଦେଇଦେବି। କାହିଁକି ଦେଲ ଲାଇକ୍? ଭାଙ୍ଗି ଯାଉ ଏ ବାଳ ସମ୍ପର୍କ, ମୋର ଦରକାର ନାହିଁ। ଆଜି ଯାଉଛି, ମୁଁ ବ୍ରହ୍ମଚାରୀ ହେଇଯିବି।